ପ୍ରସିଦ୍ଧ ପାରମ୍ପରିକ ସନ୍ତୁଳା ତରକାରୀ। ମୁଁ ସବୁ ଫ୍ରାଏ ପ୍ୟାନ୍ରେ ପାଣି ହଳଦୀ ଲୁଣ ଦେଇଦେଇଥିଲି ଆଉ ରସୁଣ ମାନେ ଟିକିଏ ଇଏ ଦେଇଦେଇଥିଲି, ସାରୁ କାଟି ଦେଇଥିଲି, ସାରୁ କୁନ୍ଦୁରୀ ଆଉ ଗାଜର ଆଳୁ ବାଇଗଣ ସବୁ ଦେଇଥିଲି। ଆପଣ ଚାହିଁବେ ତ ସବୁ ପ୍ରକାର ପନିପରିବା ଦେଇକି ଆପଣ ଏଭଳିଆ ବସେଇକି ତାପରେ ଆମେ କରିବା। ଟିକିଏ ପିଆଜ ଦେଇଦେଇଥିଲି ଆଉ ଦୁଇଟା ରସୁଣ ଦେଇଦେଇଥିବା, ଆଉ ଚାହିଁବେ ତ ଆପଣ ଏଠି କଞ୍ଚାମରିଚ ମଧ୍ୟ ଏଇଭଳିଆ ଦେଇଦେବେ ଆଉ ତାକୁ ସିଝେଇବେ।